ସାଙ୍ଗମାନେ ମୁଁ ସବୁଆଡୁ ଶୁଣୁଛି କହୁଛନ୍ତି ଭଲ ପାଇବାର ସବୁବେଳେ ଝଗଡାରୁ ଆରମ୍ଭ ହଉଛି। ମୁଁ ତ କିଛି ବୁଝିପାରୁନି। ସେଇଥିପାଇଁ ମୁଁ କଣ କଲି ନା ଆଜି ମୋ ଗାର୍ଲଫ୍ରେଣ୍ଡକୁ ଟେକିନା କାଟି ଦେଇଛି। ତା ପରଦିନ ତାଙ୍କ ବଣସ ସାରା ଲୋକଙ୍କୁ ଟେକିକି କାଟି ଦେବି। ଆଉ ତାଙ୍କର ଯୋଉ 14 ବର୍ଷରେ ତାଙ୍କୁ ବି ଉଠେଇକି ପକେଇ ଦେବି। ଦେଖିବା ଆମ ଭଲ ପାଇବାଟା କେତେ ଆଗକୁ ବଢୁଛି। ସାଙ୍ଗମାନେ ଯଦି ଆପଣ ମାନେ ଭଲ ପାଉଛନ୍ତି ନା ଆପଣଙ୍କ ଗାର୍ଲଫ୍ରେଣ୍ଡ କୁ ଉପରକୁ ଟେକିକି ଧରନ୍ତୁ ତଳେ ଏମିତି କାଚି ଦିଅନ୍ତୁ। ଦେଖିବେ ଆପଣଙ୍କ ଭଲ ପାଇବାଟା ହୁତୁ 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 ହେଇକିନା ବଢିଯିବ। ମୋର ତ ଖାଲି ବହି ଯାଉଛି ଆଉ ମୁଁ ସମ୍ଭାଳି ପାରୁନି।